ନମସ୍କାର, ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଅଛି, ଉଷୁମ ପାଣି ପିଇଲେ ଆମ ଶରୀରରେ କ'ଣ ଲାଭ ହୋଇଥାଏ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରୋଗ ରହିବା ପାଇଁ ଚାହିଁଥାନ୍ତି। ସୁସ୍ଥ ରହିବାକୁ ହେଲେ ଆମ ଶରୀରକୁ 2ରୁ 4 ଲିଟର ପାଣି ପ୍ରତ୍ୟେକ ଦିନ ଆବଶ୍ୟକ ପଡ଼ିଥାଏ, କାରଣ ଆମ ଶରୀର ପ୍ରାୟ 70% ଭାଗ ପାଣିରେ ତିଆରି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଥଣ୍ଡା ପାଣି ପିଇବା ପାଇଁ ପସନ୍ଦ କରିଥାନ୍ତି, କାରଣ ଏହା ଆମର ଶୋଷ ମେଣ୍ଟାଇଥାଏ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣି ବହୁତ ଲାଭଦାୟକ ହୋଇଥାଏ। ଏହାର ମାନେ ନୁହେଁ ଯେ ଆପଣ ସବୁବେଳେ ଉଷୁମ ପାଣି ପିଇବେ। ଆପଣ କେବଳ ଦିନକରେ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ପ୍ରଥମ ଉଷୁମ ପାଣି ସକାଳେ ଉଠିବା ପରେ, ଆଉ ଦ୍ୱିତୀୟ ଗ୍ଲାସ୍ ଦିନର ଯେକୌଣସି ସମୟରେ, ନଚେତ୍ ରାତିରେ ଶୋଇବା ପୂର୍ବରୁ। ଏମିତି କରିବା ଦ୍ୱାରା ଆପଣ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବେ। ତେବେ ଚାଲନ୍ତୁ, ଗରମ ପାଣି ପିଇଲେ କ'ଣ ଉପକାର ହୁଏ ତା ବିଷୟରେ ଜାଣିବା। ପ୍ରଥମଟି ହେଲା, ଉଷୁମ ପାଣି ଶରୀରର ପାଚନ ଶକ୍ତିକୁ ବଢ଼ାଇଥାଏ। ଉଷୁମ ପାଣି ପିଇଲେ ଏହା ଶରୀରର ପାଚନ ଶକ୍ତିକୁ ବଢ଼ାଇଥାଏ, କାରଣ ଉଷୁମ ପାଣି ପିଇବା ଦ୍ୱାରା ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଗ୍ଲାଣ୍ଡ ଗୁଡ଼ିକ ଭଲସେ କାମ କରିଥାଏ, ସଦାସର୍ବଦା ଆକ୍ଟିଭ୍ ରହିଥାଏ। ଆମେ ଯାହା ବି ଖାଉ ତାହା ପାଚନ କ୍ରିୟା ସହଜରେ ହୋଇପାରେ। କିନ୍ତୁ ଆମେ ଯେତେବେଳେ ଥଣ୍ଡା ପାଣିର ସେବନ କରିଥାଉ, ଏହା ଖାଦ୍ୟ ପଦାର୍ଥରେ ଥିବା ତେଲ ଏବଂ ଚର୍ବିକୁ କଠିନ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ଚର୍ବି ଜମାଟ ବାନ୍ଧିଥାଏ ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଦ୍ୱିତୀୟଟି ହେଲା କୋଷ୍ଠକାଠିନ୍ୟ। କ'ଣ ଆପଣ କୋଷ୍ଠକାଠିନ୍ୟ ଯୋଗୁଁ ଚିନ୍ତିତ ଅଛନ୍ତି କି? ତାହେଲେ ଆପଣ ସବୁଦିନ ସକାଳେ ଖାଲି ପେଟରେ ଉଷୁମ ପାଣିର ସେବନ କରନ୍ତୁ। ମୁଖ୍ୟତଃ କୋଷ୍ଠକାଠିନ୍ୟ ଶରୀରରେ ପାଣିର ଅଭାବରୁ ହିଁ ହୋଇଥାଏ। ତେଣୁ ଉଷୁମ ପାଣି ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଉଷୁମ ପାଣିର ସେବନ କଲେ ତଳିପେଟ ଯନ୍ତ୍ରଣାରୁ ଲାଭ ମିଳିଥାଏ। ଯଦି ଉଷୁମ ପାଣିରେ ଲେମ୍ବୁ ରସ ଏବଂ ମହୁ ପକାଇ ସେବନ କରୁଛନ୍ତି, ତାହେଲେ ଏହା କୋଷ୍ଠକାଠିନ୍ୟ ସମସ୍ୟା ଦୂର ପାଇଁ ଆହୁରି ଲାଭଦାୟକ ହୋଇଥାଏ ଏବଂ ଏକ୍ସଟ୍ରା ଚର୍ବିକୁ କାଟିଥାଏ। ତୃତୀୟଟି ହେଲା, ଥଣ୍ଡା ଜ୍ୱର ଓ କାଶ ଦୂର କରେ। ଥଣ୍ଡା ଜ୍ୱର ଓ କାଶ ସାଧାରଣତଃ ଫ୍ଲୁ ଇନଫେକ୍ସନ୍ ଯୋଗୁଁ ହୋଇଥାଏ। କିନ୍ତୁ ପାଣିକୁ ଗରମ କରି ଏହାର ସେବନ କଲେ ଏହାର ଭୟ ନଥାଏ। ଏହାଦ୍ୱାରା ଉଷୁମ ପାଣିର ସେବନ ଫଳରେ କଫ ତରଳି ଯାଇଥାଏ ଏବଂ ତଣ୍ଟି ଦରଜରୁ ମୁକ୍ତି ମିଳିଥାଏ। ଚତୁର୍ଥଟି ହେଲା, ମୋଟାପଣ ଦୂର କରେ। ଯଦି ଆପଣ ମୋଟାପଣ ବା ବର୍ଦ୍ଧିତ ଓଜନକୁ ନେଇ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ମେଟାବଲିଜିମ୍ରେ ପ୍ରଭାବ ପକାଇଥାଏ। ଏହା ଶରୀରରୁ କ୍ୟାଲୋରୀ ବର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଶରୀରରେ ଥିବା ଏକ୍ସଟ୍ରା ଚର୍ବିକୁ କାଢ଼ି ଦେଇଥାଏ, ଯାହାଫଳରେ ଶୀଘ୍ର ଓଜନ ହ୍ରାସ ହୋଇଥାଏ। ପଞ୍ଚମଟି ହେଲା, ଉଷୁମ ପାଣି ଶରୀରର ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିଦେଇଥାଏ। ଉଷୁମ ପାଣି ସେବନ ଦ୍ୱାରା ଶରୀରରେ ତାପମାତ୍ରା ବଢ଼ିଯାଇଥାଏ, ଯାହାଫଳରେ ଶରୀରରୁ ଝାଳ ବାହାରିଥାଏ। ଏହି ଝାଳ ବାହାରି ଶରୀରର ବିଷାକ୍ତ ପଦାର୍ଥକୁ ବାହାରକୁ ଆସିଥାଏ। ଷଷ୍ଠଟି ହେଲା, ଉଷୁମ ପାଣି ପିଇବା ତ୍ୱଚା ପାଇଁ ବହୁତ ଲାଭବାନ ହୋଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଏବଂ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ମୃତ କୋଷିକାକୁ ବାହାର କରିଦେଇଥାଏ ଏବଂ ନୂଆ କୋଷିକା ସୃଷ୍ଟି ହୋଇଥାଏ। ଏହି ମୃତ କୋଷିକା ଗୁଡ଼ିକ ରହିଲେ ମନୁଷ୍ୟ ଶୀଘ୍ର ବୃଦ୍ଧା ଅବସ୍ଥା ହୋଇଥାଏ। ସପ୍ତମଟି ହେଲା, ମାସିକ ଧର୍ମ ଯନ୍ତ୍ରଣାରୁ ମୁକ୍ତି ଦିଏ। ଉଷୁମ ପାଣି ସେବନ କଲେ ଏହା ତଳିପେଟରେ ମାଂସପେଶୀ ଓ ଗର୍ଭାଶୟରେ ମାଂସପେଶୀକୁ ରିଲାକ୍ସ କରିଥାଏ। ତେଣୁ ମାସିକ ଧର୍ମରେ ହୋଇଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଅଷ୍ଟମଟି ହେଲା, ଭୋକ ନ ଲାଗିବା ଏବଂ ପେଟ ଭାରି ଲାଗିବା ସମସ୍ୟା ଦୂର କରେ। ଭୋକ ନ ଲାଗିବା, ଖାଇବାର ରୁଚି କମିଯିବା, ଏହା ସମସ୍ତଙ୍କଠାରେ ଦେଖାଯାଇଥାଏ। ଯଦି ଏହି ସମସ୍ୟା ଥାଏ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ସେଥିରେ ଲେମ୍ବୁ ରସ, ଅଳ୍ପ ଚାହାପତି ଏବଂ ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ ପକାନ୍ତୁ ଏବଂ ଏହି ପ୍ରକ୍ରିୟାକୁ 10ରୁ 15 ଦିନ ପର୍ଯ୍ୟନ୍ତ କରି ସେବନ କରନ୍ତୁ ଏବଂ ଏହି ସମସ୍ୟାରୁ ମୁକ୍ତି ମିଳିବ। ଏହିସବୁ ଥିଲା ଉଷୁମ ପାଣିର ପିଇବାର ଫାଇଦା ବିଷୟରେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ସମସ୍ତଙ୍କୁ ଏହା ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।